ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଆତୋଡ଼ା ଗ୍ରାମର ବ୍ରଜ ସୁନ୍ଦର ସ୍ୱାଇଁ। ଉଚ୍ଚଶିକ୍ଷା ହାସଲ କରିବା ପରେ ମଧ୍ୟ ଚାକିରି ପଛରେ ନଥାଇ ନିଜ ଜମିରେ ଚାଷ କରି ଜଣେ ସଫଳ ଚାଷୀ ଭାବେ ଉଦାହରଣ ସୃଷ୍ଟି କରିଛନ୍ତି। ପାରମ୍ପରିକ ଚାଷ ସହ କଲିକତି ବରକୋଳି ଚାଷ କରୁଛନ୍ତି ବ୍ରଜ ସୁନ୍ଦର। ଏହି ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ ତିନି କିସମର ବରକୋଳି, ବଲସୁନ୍ଦରୀ, କାଶ୍ମୀର ରେଡ୍, ଗ୍ରୀନ୍ ଥାଇ ଆପଲ୍ ବେରୀ ଆଦି ବରକୋଳି ଚାରାମାନ କିଣି ନିଜର 2 ଏକର ଜମିରେ ଚାରା ରୋପଣ କରି ଚାଷ କରୁଛନ୍ତି। ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ବରକୋଳି, ଏହାକୁ ବିକ୍ରି କରି ଭଲ 2 ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜ ସୁନ୍ଦର। ଖାଲି ସେତିକି ନୁହେଁ, ବରକୋଳି ସହ ବିଭିନ୍ନ ପ୍ରକାର ପନିପରିବା ଆଉ ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ଚାଷ କରିଛନ୍ତି ବ୍ରଜ ସୁନ୍ଦର। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟରେ 2 ପରିବାରକୁ ପ୍ରତିଦିନ କାମ ଯୋଗାଇବା ସହ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ବନାଇଛନ୍ତି ବ୍ରଜ ସୁନ୍ଦର। ମୁଁ ଏହା କହିବାକୁ ଚାହୁଁଛି ଯେ ସେମାନେ ଚାକିରି ପଛରେ, କୌଣସି ସରକାରୀ ଚାକିରି ହେଉ ବା ପ୍ରାଇଭେଟ ଚାକିରି ପଛରେ ନ ଦୌଡ଼ି ଆଧୁନିକ ପ୍ରଣାଳୀରେ ଚାଷବାସ କଲେ ଆଧୁରୁ ବହୁତ ଲାଭ ହେବ ଆଉ ନିଜର ପାରିଶ୍ରମିକ ଠାରୁ ଅଧିକା ନିଶ୍ଚିନ୍ତ ସେ ଉପାର୍ଜନ କରିପାରିବେ। ପୁଅ ତାକୁ ଲଗେଇବା ଦ୍ୱାରା ବହୁତ, ମୁଁ ଯାହା ଦେଖୁଛି, ବହୁତ ଲାଭ ହେବ। ଲାଭ ହାରାହାରି ପାଖାପାଖି 2.5 ଲକ୍ଷ 3 ଲକ୍ଷ ଏ ବର୍ଷ ହେବ, ଆର ବର୍ଷକୁ ତାର ତ 3 ଗୁଣ ଲାଭ ହୋଇଯିବ, ଆଉ 6 ଲକ୍ଷ ପାଖାପାଖି ଆଉ। ବ୍ରଜ ସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟ କରିବା ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ବ୍ରଜ ସୁନ୍ଦରଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ କିମ୍ବା ସାହାଯ୍ୟ ମିଳିନଥିବା ବେଳେ ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ସେ କରିଛନ୍ତି ଏହି ଚାଷ। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ କଲିକତି ବରକୋଳି ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି। ଏବେ ପରୀକ୍ଷା କରିଥିଲୁ କି ଏ ବର୍ଷ ଅଳ୍ପ 2-3 ଲଗେଇକି ଆର ବର୍ଷ ଟ୍ରାଏ କରିବୁ ବୋଲି, ଏ ବର୍ଷ 8-10 ଗୁଣ୍ଠ ଲଗେଇଥିଲୁ, ଭଲ ଫଳ ଦେଇଛି। ଆଉ ଖର୍ଚ୍ଚ 20-30 ହଜାର ଖର୍ଚ୍ଚ ହୋଇଛି, ଉଠିଯିବ, ଲାଭ ହୋଇଯିବ, ତଥାପି 50-60 ହଜାର ଲାଭ ହୋଇଯିବ। ବ୍ରଜ ସୁନ୍ଦର ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷକୁ ନିଜର ବୃତ୍ତି ଭାବେ ଆପଣେଇ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସାଲେପୁର ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।